ମାଣ ବସାଇବା ବେଳେ ମହିଳାମାନେ ସବୁବେଳେ କରନ୍ତି ଏହି ଭୁଲ। ମହିଳାଙ୍କ ଏହି ଭୁଲ ପାଇଁ ପୂଜା ହୁଏନି ସଫଳ। ଘରୁ ଛାଡ଼ିଯାଆନ୍ତି ଲକ୍ଷ୍ମୀ, ମାଡ଼ି ଆସେ ଦାରିଦ୍ରତା। ଏହି ଛୋଟ ଭୁଲଠୁ ସବୁବେଳେ ରୁହନ୍ତୁ ଦୂରେଇ। ଆପଣ ଆପଣଙ୍କ ଘରେ ମାଣ ବସାଇ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରୁଛନ୍ତି କି? ପୂଜା ସମୟରେ ଏହି ଭୁଲ ନିଜ ଅଜାଣତରେ କରି ପୂଜାକୁ ଅସଫଳ କରୁଛନ୍ତି କି? ଭକ୍ତି ସହକାରେ ପୂଜା କରୁଥିଲେ ବି ଘରୁ ଦାରିଦ୍ରତା ଛାଡ଼ି ଯାଉନି କି? ସବୁବେଳେ ଅଭାବ ଅନାଟନ ମଧ୍ୟରେ ବୁଡି ରହୁଛନ୍ତି କି? ତେବେ ଏହି ଭିଡିଓ ଦେଖନ୍ତୁ ଆଉ ମାର୍ଗଶିର ମାସ ଗୁରୁବାର ଦିନ ଏହି ଭୁଲକୁ ଭୁଲରେ ବି କରନ୍ତୁ ନାହିଁ, କାରଣ ଆପଣଙ୍କ ଅଜାଣତରେ ହେଉଥିବା ଏହି ଛୋଟ ଭୁଲ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡି ଚାଲିଯାଆନ୍ତି। ଯେତେ ପୂଜା ଧର୍ମ କଲେ ମଧ୍ୟ ତାହା ସଫଳ ହୁଏ ନାହିଁ। ତେବେ ସେଇ ଭୁଲ କଣ, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଶେଷ ହେଲା, ଏବେ ସମୟ ମା ଲକ୍ଷ୍ମୀଙ୍କ ମାସ ମାର୍ଗଶିର ମାସର। ମାର୍ଗଶିର ମାସ ଆରମ୍ଭ ହେଲେ ମହିଳାମାନେ ତତ୍ପର ହୋଇ ଉଠନ୍ତି। ଗାଁଠୁ ସହର, ଗଳିଠୁ କନ୍ଦି ସମସ୍ତଙ୍କ ଘର ସାମ୍ନାରେ ଝୋଟି ପକାଇ ଗୋବର ପାଣିରେ ଘର ଓ ବାହାର ଲିପି ପୋଛି ମାଙ୍କ ଆଗମନକୁ ମହିଳାମାନେ ଅପେକ୍ଷା କରିଥାନ୍ତି। ମହିଳାମାନେ ଏହି ମାର୍ଗଶିର ମାସରେ ଭକ୍ତି ସହକାରେ ମା ଲକ୍ଷ୍ମୀଙ୍କୁ ପୂଜା କରି ମାଙ୍କ କୃପା ଦୃଷ୍ଟି ଲାଭ କରିବାକୁ ଚାହିଁଥାନ୍ତି। ଆଉ ବାସ୍ତବରେ ମଧ୍ୟ ଆପଣ ଅନେକ ସମୟରେ ଦେଖିଥିବେ କିମ୍ବା ଆପଣ ନିଜେ ଅନୁଭବୀ ହୋଇଥିବେ, ଯେତେବେଳେ ଜଣେ ନାରୀ ପବିତ୍ର ମନରେ ଭକ୍ତି ସହକାରେ ସମସ୍ତ ନୀତି ନିୟମ ଅନୁଯାୟୀ ମାଣବସା ଗୁରୁବାର କରିଥାନ୍ତି, ହଠାତ୍ ତାଙ୍କର ଧନ ମାନେ ଟଙ୍କା ପଇସା ସୁନା ରୂପା ହୁ ହୁ ହୋଇ ବୃଦ୍ଧି ପାଇଥାଏ। ତେବେ ଆଉ କିଛି ମହିଳାମାନଙ୍କୁ ମଧ୍ୟ ଦେଖିଥିବେ, ଯିଏ ଯେତେ ପୂଜା ବ୍ରତ କଲେ ମଧ୍ୟ ତାଙ୍କ ଘରୁ ଦାରିଦ୍ରତା ଛାଡି ଯାଇନଥାଏ। ଏମିତିକି ସେହି ମହିଳାମାନେ ମଧ୍ୟ ରାତି ଅଧରୁ ଉଠି ସ୍ନାନ ସାରି ମା ଲକ୍ଷ୍ମୀଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ପାଠ କରିଥାନ୍ତି, ହେଲେ ସେମାନଙ୍କ ଉପରେ ମା ଲକ୍ଷ୍ମୀ ତାଙ୍କ କୃପା ଦୃଷ୍ଟି ପକାଇ ନଥାନ୍ତି କି ତାଙ୍କ ଭାଗ୍ୟରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ସେମାନେ ପରବର୍ତ୍ତୀ ଅବସ୍ଥାରେ ମନ ଦୁଃଖ କରନ୍ତି, ଏତେ ଭକ୍ତିରେ ସମସ୍ତ ନିୟମ ଅନୁଯାୟୀ ମା ଲକ୍ଷ୍ମୀଙ୍କୁ ଆମେ ପୂଜା ପାଠ କଲୁ, ହେଲେ ମା ଆମ ଉପରେ କୃପା ଦୃଷ୍ଟି ଦେଲେ ନାହିଁ। କିନ୍ତୁ କେହି ଏହାର କାରଣ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ମହିଳାମାନେ ନିଜ ଅଜାଣତରେ ଏମିତି କିଛି ଭୁଲ କରିଥାନ୍ତି, ଯାହା ଫଳରେ ମା ଲକ୍ଷ୍ମୀ ତାଙ୍କ କୃପା ଦୃଷ୍ଟି ପକାଇବା ପରିବର୍ତ୍ତେ ସେହି ମହିଳାମାନଙ୍କ ଉପରେ ଅଧିକ କ୍ରୋଧିତ ହୁଅନ୍ତି। ତେଣୁ ଏହି ଭିଡିଓ ଦେଖନ୍ତୁ ଆଉ ମାଣବସା ଗୁରୁବାର ଦିନ ଭୁଲରେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ। ମାସ ଭିତରେ ମା ଲକ୍ଷ୍ମୀଙ୍କ ସବୁଠୁ ପ୍ରିୟ ମାସ ହେଉଛି ମାର୍ଗଶିର ମାସ। ଏହି ମାସର ଗୁରୁବାର ଦିନ ମା ଲକ୍ଷ୍ମୀ ପ୍ରାପ୍ତ କାଳରୁ ପରିକ୍ରମା କରନ୍ତି। ଆଉ ଯିଏ ମା ଲକ୍ଷ୍ମୀଙ୍କୁ ଭକ୍ତି ସହକାରେ ପୂଜା ପାଠ କରନ୍ତି, ଦାଣ୍ଡ ଦୁଆରରୁ ମାଣ ପର୍ଯ୍ୟନ୍ତ ପଦ୍ମ ଫୁଲରେ ଲକ୍ଷ୍ମୀ ପାଦ ପକାଇଥାନ୍ତି, ମା ଲକ୍ଷ୍ମୀ ତାଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ସମସ୍ତେ ଜାଣିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ପଦ୍ମ ଫୁଲ ଅତ୍ୟନ୍ତ ପ୍ରିୟ। ତେଣୁ ମା ପଦ୍ମ ଫୁଲ ଦେଖି ଆଉ ନିଜକୁ ସମ୍ଭାଳି ପାରନ୍ତି ନାହିଁ। ହେଲେ ଆପଣ ଏହା ମଧ୍ୟ ଜାଣିଥିବେ କି ମା ଲକ୍ଷ୍ମୀ ହେଉଛନ୍ତି ଚଳଚଞ୍ଚଳା। ତେଣୁ ମା ଲକ୍ଷ୍ମୀଙ୍କୁ ଭକ୍ତି ସହକାରେ ବାନ୍ଧି ରଖିବା ସହଜ ନୁହେଁ। ଯେଉଁ ଘରେ ଅନ୍ୟାୟ ହୁଏ, ନୀତି ନିୟମ ମାନନ୍ତି ନାହିଁ, ଶାନ୍ତି ଶୃଙ୍ଖଳା ନଥାଏ, ସେ ଗୃହରୁ ମା ଲକ୍ଷ୍ମୀ ଛାଡିକି ଚାଲି ଯାଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ଯଦି ଆପଣ ଭକ୍ତି ସହକାରେ ପୂଜା କରୁଛନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ନିହାତି ଆସିବେ। ହେଲେ ମନେ ରଖନ୍ତୁ, ଗୁରୁବାର ଦିନ ମାଣ ବସାଇ ସାରି ଛୋଟ ପିଲାଙ୍କ ଉପରକୁ କଦାପି ହାତ ଉଠାନ୍ତୁ ନାହିଁ, କାରଣ ଗୁରୁବାର ଦିନ ଛୋଟ ପିଲାଙ୍କୁ ମାଡ଼ ମାରିଲେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ସେହିଭଳି ଗୁରୁବାର ଦିନ ଘରର ବରିଷ୍ଠ ବ୍ୟକ୍ତିଙ୍କୁ କୌଣସି କଟୁ ବଚନ କୁହନ୍ତୁ ନାହିଁ କି ତାଙ୍କ ଖାଇବାରେ କୌଣସି ଅସୁବିଧା କରନ୍ତୁ ନାହିଁ। ବେଳେବେଳେ ଦେଖିବାକୁ ମିଳେ, ମହିଳାମାନେ ଗୁରୁବାର ଦିନ ଓଷା ବ୍ରତରେ ହଜି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅଣଦେଖା କରିଥାନ୍ତି, ଯାହାଫଳରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଓ ଘର ଛାଡି ଚାଲି ଯାଇଥାନ୍ତି। ତେବେ ଯଦି ଆପଣ ଏହିସବୁ ଜିନିଷକୁ ମାଣବସା ଗୁରୁବାର ଦିନ କରୁଥାନ୍ତି, ତେବେ ଏହିସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ସବୁ ଅସୁବିଧାର ସମାଧାନ ଆପେ ଆପେ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଘରେ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। Bureau report, BNS live.